ରାଜ୍ୟ କୁଡ଼ୁମି ସେନା ପକ୍ଷରୁ ଆଜି କଳା ଦିବସ ପାଳନ କରାଯାଇଛି। ସେପ୍ଟେମ୍ବର ମାସ 6 ତାରିଖ ଦିନ କୌଣସି କାରଣ ନ ଦର୍ଶାଇ କୁଡ଼ୁମି ଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦେଇଥିଲା କେନ୍ଦ୍ର ସରକାର। ଏହାକୁ ବିରୋଧ କରି ସେହି ଦିନକୁ କଳା ଦିବସ ରୂପେ ପାଳନ କରିଆସିଛି ରାଜ୍ୟ କୁଡ଼ୁମି ସେନା। ରାଜ୍ୟ କୁଡ଼ୁମି ସେନା ପକ୍ଷରୁ ଏ ସମ୍ପର୍କରେ ବାରମ୍ବାର ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କୁ ଲିଖିତ ଅଭିଯୋଗ ସହ ବାରମ୍ବାର ବିକ୍ଷୋଭ, ରାଲି ଏବଂ ବିଭିନ୍ନ ସମୟରେ ଧାରଣା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ରାଜ୍ୟର 25 ଲକ୍ଷ କୁଡ଼ୁମି ଜାତି ଆଜି ଅବହେଳିତ। ତେଣୁ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ କୁଡ଼ୁମି ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି ରାଜ୍ୟ କୁଡ଼ୁମି ସେନା। ଆମେ ଏଇଥିପାଇଁ କଳା ଦିବସ ପାଳନ କରୁଛୁ ଯେ 1950 ମସିହା ପୂର୍ବରୁ ଆମେ ଏସ୍ଟି କୁଡ଼ୁମି ଜାତି ଏସ୍ଟି ତାଲିକାଭୁକ୍ତ ଥିଲୁ, କିନ୍ତୁ କୌଣସି କାରଣ ନ ଦର୍ଶାଇ ସରକାର ଆମକୁ 1950 ମସିହା ପରେ ଏସ୍ଟି ତାଲିକାରୁ ବାଦ ଦେଇଦେଲା। ସେଇଥିପାଇଁ ଆମେ କଳା ଦିବସ ପାଳନ କରୁଛୁ। ସରକାର ଆମର ଦାବି ଯେତେ ଆମେ ଗତ ବର୍ଷ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ କଳା ଦିବସ ପାଳନ କରିଥିଲୁ ଏବଂ ବହୁତ ରାଲି ଆମେ ଯାଇକି ବିଧାନସଭା ଘେରାଉ କରିଥିଲୁ ଏବଂ ସେ ଆମେ କୁଡ଼ୁମି ବିକାଶ ପାଇଁ ମାନେ ସେମାନେ ଦିଲ୍ଲୀରେ ରାଜଧାନୀ ଭୁବନେଶ୍ୱରରେ ଆମେ ଯେତେବେଳେ ବିଧାନସଭା ଘେରାଉ କରିଥିଲେ ସେ 21 ଦିନ ପରେ ଆମକୁ ସେ ରାୟ ଦେବେ ବୋଲି କହିଥିଲେ, କିନ୍ତୁ ଦେଖୁ ଦେଖୁ ମାନେ ସେ ଆମକୁ ଠକିଦେଲେ, କୌଣସି ମାନେ ଆମର କଥା ଶୁଣିଲେ ନାହିଁ। ଆଉ ସେଇଥିପାଇଁ ଆମେ ଆଜି କଳା ଦିବସ ପାଳନ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ସେ ଆମ କଥାକୁ ବା ଦାବିକୁ ପୂରଣ କରୁନାହାନ୍ତି ଆମର ମାନେ ସଂଘର୍ଷ ଚାଲୁ ରହିଛି। ତେବେ ଆଗାମୀ ଦିନରେ କୁଡ଼ୁମି ଜାତିକୁ ଯଦି ଏସ୍ଟି ତାଲିକାଭୁକ୍ତ କରା ନଯାଏ ତେବେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନୀ କରିବ କୁଡ଼ୁମି ସେନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।